ପାଣି ପାଇଁ ଚାଲିଛି ସଂଘର୍ଷ। ହାଣ୍ଡି ମାଠିଆ ଗରା ଧରି ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ, ଏପରିକି ଗଭୀର କୂଅରୁ କାଢ଼ିବାକୁ ପଡୁଛି ପାଣି। ନଳକୂପ ଥାଇ ବି ଅଚଳ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ କାନସରଳା ଗ୍ରାମରେ। ଦୀର୍ଘ ବର୍ଷ ପରେ ବି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସରକାରଙ୍କ ପକ୍ଷରୁ ଦିଆଯାଇଛି ଗୋଟିଏ ସୋଲାର ପାଣି ଟାଙ୍କି ଆଉ ଦୁଇଟି ନଳକୂପ ଦିଆଯାଇଛି, ହେଲେ ଦୁଇ ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ିରହିଛି ପାଣି ଟାଙ୍କି। ନା ବାହାରୁଛି ନଳକୂପରୁ ପାଣି, ନା ମିଳୁଛି ଆଦିବାସୀ ଲୋକଙ୍କୁ ପିଇବା ପାଣି। ଭଙ୍ଗା ପଥର କୂଅରୁ ବହୁ କଷ୍ଟରେ ରସି ଲଗାଇ ପାଣି ତୁଳୁଛନ୍ତି ଅଞ୍ଚଳବାସୀ। ଆମ ଗାଁରେ ସବୁ ଅସୁବିଧାରେ ବାପ, କୋଉଟା ହେଲେ କି ହେଲେ ଆମର ଗୁହାରି ବୁଝୁନାହାନ୍ତି। ଆଉ ଜଳର ଏମିତି କୁହର ଏକା ଭଗା କୁହର ଏକା ଝିକି ନଉଛୁ ଖାଉଛୁ, ଆଉ କ'ଣ କରୁ। ସୋଲାର ଦେଇଛି ଯେ ସୋଲାର ଦୁଇ ବର୍ଷ ହେଲା ଜଳ ନ ପାଣି ଆସୁନି ଟୋଟାଲି ନା। ଆଉ ନଳକୂପ ଦେଇନାହାନ୍ତି ନା? ଆଉ ପାଣି ମାଭେ କେମିତି ଆଣୁଛ କୋଉଠୁ? ଆମ ଗାଁରେ ସବୁ ଅସୁବିଧା, ପାଣି ଗଲା ହେଲା ବାଟୁଆ ଘଟୁଆ। ଆମ ଗାଁ ଲୋକ ବି ପାଣି ଟୁପାଟେ ମିଳୁନାହିଁ, ଖାଇବା ପାଇଁ ବଡ଼ କଦ୍ରୁଜ ହେଇକିରି ଆମେ ପାଣି ମିଳିକି ଖାଉଛୁ। ବଣ ଜଙ୍ଗଲ ଘର ପଡ଼ି ରହିଛି, ଆମର ବି ଗୁହାରି କେଉଁ ସରକାର ନାହିଁ, କେଉଁ ଅମଲ ନାହିଁ, କିଏ ନାହିଁ। ଗାଁରେ କାହାର ପାଦ ପଡ଼ିବାକୁ ନାହିଁ, କିଏ ଆସିବାକୁ ନାହିଁ, ଆମର ଗୁହାରି କିଏ ଶୁଣିବାକୁ ନାହିଁ। ଏମିତିକି ସରକାର ପାଣି ପାଇଁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ଗୁହାରି ଶୁଣିନଥିବା କହିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ସମସ୍ୟାର ତୁରନ୍ତ ସମାଧାନ କରିବାକୁ କହିଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସନ୍ତୋଷ ପ୍ରଧାନ। କାନଶଳା ଗ୍ରାମରେ ପାଣିର ଜଳର ତଳ ଜଳ ତାଙ୍କର ନାହିଁ, ସେଠି ସର୍ଭେରୁ ଆମେ ସର୍ଭେ କରାଇଥିଲା ଅଳ୍ପ ଦିନ ତଳେ। ଜଳ ଗାଁଠୁ ବହୁତ ଦୂରରେ ଅଛି, ଜଳ ଥିବା ଯୋଗୁଁ ସେଇଠି ନଳକୂପ ଖୋଳିଲେ ବି ତଳ ସ୍ତରର ଜଳ ପାଣି ଖରାପ, ପିଇବା ପାଣି ଖରାପ। କିନ୍ତୁ ସେ ସୋଲାର ପଏଣ୍ଟଟା ଯୋଗୁଁ ସେମାନେ ଗ୍ରାମବାସୀ ପାଣି ପିଉଥିଲେ। ଆମେ ସୋଲାର ପାଇଁ ବି ଆଉ ଗୋଟେ ସୋଲାର ପଏଣ୍ଟ ବି ଦିଆଯାଇଛି, ସେଠି ସମାଧାନ ଗୋଟେ 15-20 ଦିନ ଭିତରେ ଆମେ ସମାଧାନ କରିବୁ ନିଶ୍ଚିତ। ତେବେ ଅଞ୍ଚଳବାସୀ କେବେ ଜଳ କଷ୍ଟରୁ ମୁକ୍ତି ପାଇବେ ଏବଂ ଖରାପ ହୋଇଥିବା ନଳକୂପ କେବେ ସଜଡ଼ାଯିବ ତାହା ଦେଖିବାକୁ ବାକି ରହିଲା। ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗ୍ରାମବାସୀ ଲୋକ ବୋଲି ଏଠି ଚିହ୍ନୁନାହାନ୍ତି ରାଜନେତା କିମ୍ବା ପ୍ରଶାସନ ଅଧିକାରୀ। ଅବହେଳିତ ଅବସ୍ଥାରେ ପଡ଼ିରହିଛି କାନସରଳା ଗ୍ରାମ, ଯାହାକୁ ନେଇ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏଠାକାର ଅଞ୍ଚଳବାସୀ। ତୁରନ୍ତ ପାଣିର ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ବୁଗୁଡ଼ା ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ୍।